ଲକି, ଗୋଟେ ଗଡ଼ବଡ଼ ହେଇଯାଇଛି ବେ। କ'ଣ? ମା ଚାଉଳ ଡ୍ରମ୍ରେ ଯେଉଁ ପଇସା ରଖେନି, ମୁଁ ସେଠୁ 500 ଟଙ୍କା ଆଣିଥିଲି। ଏବେ ମା ଜାଣିଗଲା 500 ଟଙ୍କା ଚୋରି ହେଇଛି ବୋଲି। କ'ଣ କରିବି? କ'ଣ ହବ ଏବେ? ତୁ ନେଇଛୁ, ତୁ ନାମ ନେବୁ। ଆଉ ଶୁଣ, ତୁ ଟିକେ ହେଲ୍ପ କରୁନୁ, ବଞ୍ଚିଯିବି। କ'ଣ ହେଲ୍ପ କରିବି ମୁଁ ତୋତେ? ଦେଖ, ମା ଡ୍ରମ୍ରୁ ଯେଉଁ 500 ଟଙ୍କା ଚୋରି ହେଇଛି, ଚାଉଳ ଡ୍ରମ୍ରୁ, ମା କ'ଣ ଜାଣିଛି? ଖାଲି ଚୋରି ହେଇଛି ବୋଲି। ହେଲେ ମା ଜାଣିନି କିଏ ଚୋରି କରିଛି। ଅବିକା ତୋର ମୋର ମିଶିକି ଯିବା, ହେଲା? ମା ଆଗରେ ତୁ ଯାଇକି ଆଗେ କହିବୁ, ମା, ଚାଉଳ ଡ୍ରମ୍ରୁ ଯେଉଁ 500 ଟଙ୍କା ନାହିଁ, ସେଟା ମୁଁ ନେଇଛି। ତାପରେ ଶୁଣେ, ତାପରେ ମୁଁ ସାଙ୍ଗେ ସାଙ୍ଗେ କହିବି, ନାଇଁ ମା, ଚାଉଳ ଡ୍ରମ୍ରୁ ଯେଉଁ 500 ଟଙ୍କା ଥିଲା, ସେଟା ମୁଁ ନେଇଛି। ମା କ'ଣ ହବ? କନଫ୍ୟୁଜ୍ ହେଇଯିବ। ମା ଆଉ ଜାଣିପାରିବନି ତତେ ମାରିବ ନା ମତେ। ମା ଆମ ଦୁଇ ଜଣଙ୍କୁ ଛାଡ଼ିଦେବ। ଛାଡ଼ିଦେବ ତ? ଆଉ ଜାଣିଲେ ତ ମାରିବ। କ'ଣ କହୁଛୁ? ହଉ, ଚାଲ। ଚାଲ, ଚାଲ, ଚାଲ। କହିବୁ ହେଲା। ହେ ମା। ମା, ତୋର ଯେଉଁ ପଇସା ଚୋରି ହେଇନି, ମୁଁ କରିଛି। ବାଃ, ମାନେ ମା ଆମକୁ ଏତେ କଷ୍ଟରେ ପାଳି ପୋଷି ବଡ଼ କରିଛି, ତୁ ମାର ପଇସା ଚୋରି କଲୁ? ଲକି, ତୋତେ ଏତିକି ବି ଖରାପ ଲାଗିଲାନି? ଦେଖୁଛୁ ମା, ଦେଖ, ତୁ ଘରେ ସାପ ପାଳିଥିଲୁ, ଦେଖୁଛୁ? ମାନେ 500 ଟଙ୍କା ଘରୁ ଚୋରି କରୁଛି, ଛି। ମା ମତେ ତୁ ମାକୁ ମାଗି ଦେଲୁନୁ, ମା ଦେଇଥାନ୍ତା। ହଁ ମା, ଏ କ'ଣ ହଉଛୁ ମା? ଦେଖ ମା। ମୁଁ ଏଠି କେତେ ଦୁଃଖ କଷ୍ଟ କରିକି ପଇସା ସବୁ ସଞ୍ଚୟ କରି ରଖୁଛି, ତୁ ଏଠି ଚୋରି କରୁଛୁ। ମାଲୋ।